ଟାଇମ୍କୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ପ୍ରଥମେ ହେଡଲାଇନ୍। କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ମନମୁଖୀ ଓ ବିଶୃଙ୍ଖଳିତ ଆଚରଣ ବିରୁଦ୍ଧରେ ସମିତି ସଭ୍ୟଙ୍କ ଧାରଣା। ସରକାର ଜମିପଟ୍ଟା ପ୍ରଦାନ କରି 14 ବର୍ଷ ପରେ ମଧ୍ୟ ଚିହ୍ନଟ ହୋଇନି ଭୂମି। ବିଜୁ ବାହିନୀ ପକ୍ଷରୁ ଗ୍ରାମୀଣ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାର ଭୂମିହୀନ ପରିବାରକୁ ଥଇଥାନ କରିବା ଉଦ୍ଦେଶ୍ୟ ନେଇ ଜମି ଯୋଗାଇ ଦେଉଥିବା ଭଳି ଯୋଜନା କରିଥିଲେ ମଧ୍ୟ ତାହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଭୂମିହୀନମାନେ, ଯାହାଫଳରେ ସରକାରଙ୍କ କୌଣସି ସହାୟତା ପାଇପାରୁନାହାନ୍ତି ସେମାନେ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ମଧ୍ୟରାମପୁର ବ୍ଲକର ମୋହନଗିରି ଅଞ୍ଚଳର। ଭୂମିହୀନମାନଙ୍କୁ 2004 ମସିହାରେ ସରକାରଙ୍କ ତରଫରୁ ଜମିପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ଆଜକୁ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ହେଁ ସେମାନଙ୍କ ଭୂମିକୁ ଚିହ୍ନଟ କରାଯାଇ ପାରିନାହିଁ, ଯାହାଫଳରେ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୋହନଗିରି, ସିଂହପୁର, ବିଜାମାଲ, ଦେଉଳିପଦର, ବାଲିଭଟା ଆଦି ଗ୍ରାମକୁ 120 ଜଣ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଘରଡିହ ବାବଦକୁ 4 ଡିସମିଲ ଲେଖାଏଁ ଜମିପଟ୍ଟା ପ୍ରଦାନ କରାଯାଇଛି। ହେଲେ ଇତିମଧ୍ୟରେ 14 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ ଜମି ଚିହ୍ନଟ ହୋଇପାରୁନାହିଁ, ଯାହାଫଳରେ ଏମାନଙ୍କ ମଧ୍ୟରୁ କେତେଜଣ ହିତାଧିକାରୀ ସରକାରଙ୍କ ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନାରେ ଘର ତିଆରି କରିବା ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ମିଳିଥିଲେ ମଧ୍ୟ ଜମି ଚିହ୍ନଟ ହୋଇନଥିବାରୁ ଘର ଖଣ୍ଡିଏ ତିଆରି କରିବାରୁ ବଞ୍ଚିତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କ ଯୋଜନା ଏଠାରେ ଫେଲ୍ ମାରିଛି। ଏନେଇ ସମ୍ପୃକ୍ତ ହିତାଧିକାରୀମାନେ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ମଧ୍ୟରାମପୁରରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।